ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଶା ଚାଷରେ। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବାଡ଼ି ଅଗଣାରେ କୁକୁଡ଼ା ଚାଷ। ଦର୍ଶକ ବନ୍ଧୁ, ଆପଣଙ୍କ ବାଡ଼ି ଅଗଣାରେ ଯଦି କିଛି ଜାଗା ଅଛି, ତାହେଲେ ଆପଣ ତାକୁ କୁକୁଡ଼ା ଚାଷରେ ବ୍ୟବହାର କରି ଯଦି ଛୋଟ ଆକାରରେ ଆପଣ କରନ୍ତି, ମାସକୁ 3ରୁ 5 ହଜାର ଟଙ୍କା ରୋଜଗାର କରିପାରିବେ। ଆଉ ଯଦି ଆପଣ ବଡ଼ ଆକାରରେ କରନ୍ତି, 50 ପିସ୍ ମାଇ କୁକୁଡ଼ା ନେଇ ଷ୍ଟାର୍ଟ କରନ୍ତି, ତାହେଲେ ମାସକୁ ଆପଣ 10,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ଏତେ 50ଟା କୁକୁଡ଼ା ପାଇଁ ଆପଣଙ୍କ ପାଖରେ ପଇସାର ଅଭାବ ଅଛି, ତାହେଲେ ଆପଣ 10ଟି କୁକୁଡ଼ାରୁ ଷ୍ଟାର୍ଟ କରନ୍ତୁ। 10ଟି କୁକୁଡ଼ା, ଗୋଟିଏ ଗଞ୍ଜା ରଖନ୍ତୁ ଏବଂ ସେଥିରୁ ଆପଣ ଫାର୍ମ ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି କୁକୁଡ଼ା ଆପଣଙ୍କର ଯେଉଁ ଅଣ୍ଡା ଦେବେ, ଯେଉଁ 10ଟି କୁକୁଡ଼ା, ଆପଣ ତାକୁ ସେ ଅଣ୍ଡାକୁ ବସେଇ ଛୁଆ ବାହାର କରି ଆପଣ କୁକୁଡ଼ା ଫାର୍ମକୁ ଅଧିକା କରିପାରିବେ। ଯଦି ଆପଣ 10ଟି କୁକୁଡ଼ା କିଣୁଛନ୍ତି, ମାର୍କେଟରେ ମାଇ କୁକୁଡ଼ା ଦାମ ପଡ଼ିଯିବ ଆପଣଙ୍କୁ 300ରୁ 400 ଟଙ୍କା ଏବଂ ଗଞ୍ଜା 700-800 ଟଙ୍କା ପଡ଼ିଯିବ। ସେହି ହିସାବରେ ଆପଣଙ୍କର ବଜେଟ୍ ଅନୁସାରେ ଆପଣ ଷ୍ଟାର୍ଟ କରିବେ ଏବଂ ଯେଉଁ ଭାଡ଼ିଟି କରିବେ, କୁକୁଡ଼ା ଭାଡ଼ିଟି ପୁରା ଦେଶୀ ଯୋଗାଡ଼ରେ କରିବେ, ବାଉଁଶରେ କରିଦେବେ, ସବୁଠାରୁ ଆପଣଙ୍କର ଶସ୍ତା ସୁବିଧା ହେବ। ଏବଂ ଖାଇବାକୁ ଯେଉଁ ଦେବେ, ଆପଣ ଘରର ବଞ୍ଚି ଯାଇଥିବା, ରାତିରେ ବଞ୍ଚି ଯାଇଥିବା ଭାତ, ରୁଟି, ଆକୁ ଦେଇ ଆପଣ କୁକୁଡ଼ା ଚାଷ କରିପାରିବେ। ଏବଂ ବାଡ଼ି ଅଗଣାରେ ଛାଡ଼ିଦେଲେ ଆପଣଙ୍କର ବାଡ଼ିରେ ଥିବା ଘାସ, ପୋକ ଜୋକ ଖାଇ ସେମାନେ ବଞ୍ଚିପାରିବେ। ଏବଂ କୁକୁଡ଼ା ଅଣ୍ଡା ଦେଲା ପରେ ଆପଣ ତାକୁ ଛୁଆ ଫୁଟାଇ ଅଧିକା କୁକୁଡ଼ା କରି ଆପଣ କୁକୁଡ଼ା ଚାଷକୁ ବଢ଼ିପାରିବେ। ଆପଣଙ୍କ ପାଖରେ ଯଦି 5ଟା ଅଛି କିମ୍ବା 10ଟା ଅଛି, ଆପଣ ତାହେଲେ 10ଟା କୁକୁଡ଼ା ଯଦି ଏକା ସାଙ୍ଗରେ ଅଣ୍ଡା ଦେଉଛନ୍ତି, ତାହେଲେ ଆପଣ ତିନିଟା କୁକୁଡ଼ାକୁ ଅଣ୍ଡାରେ ବସାନ୍ତୁ ଆଉ ବାକି କୁକୁଡ଼ାକୁ ଛାଡ଼ି ଦିଅନ୍ତୁ। ସେମାନେ ଯେଉଁ ଅଣ୍ଡା ଦେବେ, ଆପଣ ତାକୁ ଅଣ୍ଡାକୁ ସେଲ୍ କରନ୍ତୁ। ଆଉ ଯେଉଁ ବାକି 2ଟା ଯେଉଁ ରହିଲେ, ଆପଣ ତାକୁ ଅଣ୍ଡାରେ ବସାନ୍ତୁ। ଏକା ସାଙ୍ଗରେ 2ଟା ବସେଇଲେ, ଏକା ସାଙ୍ଗରେ ଯଦି ସେ ଛୁଆ ଫୁଟାଉଛନ୍ତି, ଆପଣ କ'ଣ କରିବେ ନା, ଗୋଟିଏ ମା' ପାଖରେ 2 ଜଣଙ୍କର କୁକୁଡ଼ା ଛୁଆକୁ ଛାଡ଼ିଦେବେ ଏବଂ ନେକ୍ସଟ ଯେଉଁ କୁକୁଡ଼ା ରହିଲା, ଆପଣ ତା ପାଖରେ ପୁଣି ଅଣ୍ଡା ରଖିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଶୀଘ୍ର ଶୀଘ୍ର କୁକୁଡ଼ା ଛୁଆ ପ୍ରଡ଼କ୍ସନ୍ ବଢ଼ିଯିବ ଏବଂ ଗୋଟିଏ କୁକୁଡ଼ା 20ଟା 30ଟା ଛୁଆକୁ ସମ୍ଭାଳି ପାରିବ। ଏହାଦ୍ୱାରା ଆପଣ ଯଦି ଏମିତି କରନ୍ତି, ଆପଣଙ୍କ ଶୀଘ୍ର ଶୀଘ୍ର କୁକୁଡ଼ା ସଂଖ୍ୟା ବୃଦ୍ଧି କରିଯିବ। ଆପଣ ଯଦି ଶୀତଦିନେ କୁକୁଡ଼ା ଛୁଆ ଫୁଟାଉଛନ୍ତି, ତାହେଲେ ଗୋଟିଏ କୁକୁଡ଼ା ପେଟ ତଳେ 20 30ଟା ଛୁଆ ରହିପାରିବେନି, ଯାହାଦ୍ୱାରା ଥଣ୍ଡାରେ ଆପଣଙ୍କର କୁକୁଡ଼ା ଛୁଆ ମରିଯାଇପାରନ୍ତି। ତେଣୁକରି ଶୀତଦିନେ ଯଦି ଆପଣ ଫୁଟାଉଥାନ୍ତି, ତାହେଲେ ଆପଣ ଲାଇଟ୍ର ବ୍ୟବସ୍ଥା କରିବେ, ଯାହାଦ୍ୱାରା ଆପଣଙ୍କର କୁକୁଡ଼ା ଛୁଆ କିଛି ମରିବେ ନାହିଁ। ଏବଂ ଯେଉଁ କୁକୁଡ଼ା ଛୁଆ ଫୁଟାଇଥିବେ, ଆପଣ ତାକୁ ଜାଲ ଘେରେଇକି ଆପଣଙ୍କ କୁକୁଡ଼ା ଛୁଆକୁ ଛାଡ଼ିବାକୁ ପଡ଼ିବ। ଏହା ନ କରିବା ଦ୍ୱାରା ଆପଣଙ୍କର କୁକୁଡ଼ା ଛୁଆ କିଛି ଅସୁବିଧା ହୋଇନଥାଏ। ବାଜ କି କୁଆ ଯେଉଁମାନେ ନେଇଯାଆନ୍ତି କି ବିଲେଇ, ଏମାନଙ୍କୁ କିଛି କ୍ଷତି ପହଞ୍ଚାଇ ପାରିବେନି। ଜାଲ ଘେରାଇକି ରଖିଲେ ଆପଣଙ୍କର ଛୁଆମାନେ ସବୁ ସେଫ୍ଟି ରହିବେ, କିଛି ଅସୁବିଧା ହେବ ନାହିଁ। ଏବଂ ପ୍ରତିଦିନ ଆପଣ ଘଣ୍ଟେ 2 ଘଣ୍ଟା ତାକୁ ଛାଡ଼ିବେ ମାସେ ପର୍ଯ୍ୟନ୍ତ ମା' ସାଙ୍ଗରେ। ତାପରେ ଆପଣ ବାଡ଼ି ଅଗଣାରେ ଟିକେ ବଡ଼ ହେଇଗଲା ପରେ ମାସେ, ଆପଣ ବାଡ଼ି ଅଗଣାରେ ଆପଣ ଜାଲ ଘେରାଇକି ଛାଡ଼ି ଦେଇପାରିବେ। ଏହାଦ୍ୱାରା ଆପଣ କୁକୁଡ଼ା ଜଲ୍ଦି ଜଲ୍ଦି ବଢ଼ିଯିବେ। ଆପଣ ଯଦି 10ଟାରୁ ଷ୍ଟାର୍ଟ କରିଥିବେ, ଆପଣ ଯଦି ଦୁଇଟା କୁକୁଡ଼ା ଅଣ୍ଡାରେ ବସାଉଛନ୍ତି, ବାକି ଯେଉଁ ରହିଲା ଆଠଟି, ଆପଣ ସେ ଯେଉଁ କୁକୁଡ଼ା ଅଣ୍ଡା ଦେବେ, ଆପଣ ତାକୁ ବିକିକି ଆପଣ ରୋଜଗାର କରିପାରିବେ କିଛି ପଇସା। ବାଡ଼ି ଅଗଣା ମାନେ ଆପଣ କମ୍ ଇନଭେଷ୍ଟରେ ପାର୍ଟ ଟାଇମ୍ ଭାବରେ ଆପଣ ରୋଜଗାର କରିପାରିବେ। ଯଦି ଆଠଟି କୁକୁଡ଼ା ଯଦି ଡେଲି ଅଣ୍ଡା ଦିଅନ୍ତି, ବର୍ତ୍ତମାନ ଦେଶୀ ଅଣ୍ଡା ମାର୍କେଟରେ 10ରୁ 15 ଟଙ୍କା ରହୁଛି। ଆପଣଙ୍କର ଯଦି ଆପଣଙ୍କ ଏରିଆରେ 10 ଟଙ୍କା ଥିବ, 10 ଟଙ୍କା ଥିବ, ଆପଣ ଆଠଟି କୁକୁଡ଼ାରେ 80 ଟଙ୍କା ରୋଜଗାର କରିପାରିବେ। ଆଉ ଯଦି ଆପଣଙ୍କ ରେଟ୍ ଅଧିକା ଥିବ, ଅଧିକା ଇନକମ୍ କରିପାରିବେ। ଆପଣଙ୍କ ବିନା ଖର୍ଚ୍ଚରେ, ବିନା ଦାନା ଖର୍ଚ୍ଚରେ ଆପଣ ଆରାମସେ ରୋଜଗାର କରିପାରିବେ। ଆପଣ ଯଦି କୁକୁଡ଼ା ସଂଖ୍ୟା ଅଧିକା ବଢ଼ାନ୍ତି, ତାହେଲେ ଆପଣଙ୍କ ଅଧିକା ରୋଜଗାର ଆସିବ। ତେଣୁକରି ବାଡ଼ି ଅଗଣାରେ ଥିବା ଯେଉଁ ଜାଗା, ଆପଣଙ୍କର ୱେଷ୍ଟେଜ୍ ଜାଗା, ମାନେ କିଛି କାମରେ ଆସୁନଥିବା, ସେ ଜାଗାକୁ ଆପଣ ଜାଲ ଘେରେଇ ଏବଂ ପୁରା ଛୋଟ ଭାଡ଼ିଟେ କରି, ନର୍ମାଲ୍ ଭାଡ଼ିଟେ କରି, କୁକୁଡ଼ା ଭାଡ଼ି ଆପଣ 10ଟି କିମ୍ବା ରୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଖରେ ଯଦି ପଇସା ଅଛି, ଅଧିକା ଷ୍ଟାର୍ଟ କରିପାରିବେ। ବାଡ଼ି ଅଗଣାରେ ତ ରଖିଲେ କୁକୁଡ଼ା ନିଜ ବାଡ଼ି ଭିତରେ ରହିବେ ନା, ବଡ଼ ଫାର୍ମ କରିହେବନି। ତେଣୁକରି ଆପଣ ବାଡ଼ି ଅଗଣା ନିଜ ଖର୍ଚ୍ଚ ପାଇଁ, ଘରର ଖର୍ଚ୍ଚ ପାଇଁ ଆପଣ ବାଡ଼ି ଅଗଣା କୁକୁଡ଼ା ଚାଷ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ ଯେଉଁ ଦେଖିଥିଲେ ତିନିଟି ମାଇ କୁକୁଡ଼ା, ଗୋଟେ ଗଞ୍ଜା, ଏବଂ ଏବେ ଯେଉଁ ଦେଖିଲେ ଗୋଟେ ମାଇ କୁକୁଡ଼ା ଏବଂ ଉପରେ ଯେଉଁ ଅଛି ମାଇ କୁକୁଡ଼ାଟି, ଏଇ ମାଇ କୁକୁଡ଼ାଟି ମୁଁ ଫାଷ୍ଟ ପ୍ରଥମେ କିଣିଥିଲି, 1400 ଟଙ୍କା ଦେଇ କିଣିଥିଲି 10ଟା ଛୁଆ ମାଆକୁ। ଏବଂ ବର୍ତ୍ତମାନ ମୋ ପାଖରେ ଅଛି 5ଟା ମାଇ କୁକୁଡ଼ା, ଗୋଟେ ଗଞ୍ଜା ଏବଂ ଏବେ ପୁଣି ଛୁଆ ବସେଇଛି, 6ଟା ଫୁଟେଇଛି। ମୁଁ ଯେତେବେଳେ 10ଟା କୁକୁଡ଼ା, ଗୋଟେ କୁକୁଡ଼ା ଏବଂ 10ଟା ଛୁଆକୁ କିଣିଥିଲି 1400 ଟଙ୍କାରେ, ତା ଦେହରୁ ମୋର 3ଟା ମରିଯାଇଥିଲା, 7ଟା ଥିଲା। 7ଟାରୁ ମୁଁ 2ଟା ଗଞ୍ଜା ବିକି ଦେଇଥିଲି 800, 1600 ଟଙ୍କାରେ ଏବଂ ଗୋଟେ ଗଞ୍ଜା ରଖିଛି ମୋ ଫାର୍ମ ପାଇଁ, ମୋ କୁକୁଡ଼ାମାନଙ୍କ ପାଇଁ, ଏବଂ 4ଟା କୁକୁଡ଼ା ଅଣ୍ଡା ଦେଉଛନ୍ତି। ଏଇଟା ବି 5ଟା ଦେଉଥିଲେ, 5ଟାରୁ ମୁଁ ଗୋଟିଏ କୁକୁଡ଼ାକୁ ବସେଇଥିଲି 10ଟା ଛୁଆ, 10ଟାରୁ 8ଟା ଫୁଟେଇଥିଲେ। 8ଟାରୁ ବର୍ତ୍ତମାନ ମୋ ପାଖରେ 2ଟା ଛୋଟ ଅଣ୍ଡାରୁ ବାହାରିଥିଲା, ଯେହେତୁ ଗୋଟେ 2 ଦିନ ଭିତରେ ମରିଗଲେ ଏବଂ ବାକି 6ଟି ଏବେ ଭଲ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ କହିବା କଥା, ମୁଁ ଗୋଟେ କୁକୁଡ଼ାରୁ ବର୍ତ୍ତମାନ କିଣିଥିଲି, ଏବେ ମୋ ପାଖରେ 5ଟା ମାଇ ଅଛି। 5ଟାରୁ 4ଟା ଅଣ୍ଡା ଦେଉଛନ୍ତି, ଗୋଟେ ଛୁଆ ଧରିକି ବୁଲୁଛି ଏବଂ ମୁଁ ଡେଲି ଅଣ୍ଡା ଆମ ଘର ଖର୍ଚ୍ଚ ହେଉଛି, ଲୋକ ବି ଆସିକି ନେଉଛନ୍ତି ଥଣ୍ଡା ପାଇଁ। ଦେଶୀ ଅଣ୍ଡା ଥଣ୍ଡା ହେଲେ କଞ୍ଚା ଖାଇଦେଲେ ଭଲ କାମ ଦେବ, ସେଥିପାଇଁ ମୁଁ ଅଣ୍ଡା କିଛି ସେଲ୍ କରିଦେଉଛି ଆଉ ଗୋଟେ ଅଣ୍ଡା କୁକୁଡ଼ା ଘରେ ଖାଉଛନ୍ତି। ତେଣୁକରି ଆପଣମାନେ ଯଦି କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି ବାଡ଼ି ଅଗଣାରେ, ଆପଣ କମ୍ ଖର୍ଚ୍ଚରେ ଛୋଟ ଭାଡ଼ି କରି କୁକୁଡ଼ା ଫାର୍ମ କରନ୍ତୁ ବାଡ଼ି ଅଗଣାରେ, ଭଲ ଲାଭବାନ ହେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।